ନିର୍ବାଚନରେ ନିର୍ଣ୍ଣାୟକ ହେବେ ମହିଳା ଓ ଯୁବ ଭୋଟର। ପ୍ରକାଶ ପାଇଲା ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା। ପୁରୁଷ ତୁଳନାରେ ବଢ଼ିଛି ମହିଳା ଭୋଟରଙ୍କ ସଂଖ୍ୟା। ତାଲିକାରେ ଅଛନ୍ତି 7.5 ଲକ୍ଷ ଯୁବ ଭୋଟର। କୁଆଡ଼େ ଢଳିବେ ଯୁବ ଓ ମହିଳା ଭୋଟର? ପ୍ରଥମ ପସନ୍ଦ ଭାବେ କେଉଁ ଦଳକୁ ବାଛିବେ? କିଏ ନିଜ ଆଡ଼କୁ ଯୁବ ଓ ମହିଳା ଭୋଟ ଭିଡ଼ିପାରିବ? କେଉଁ ରଣନୀତିରେ ଯୁବ ଓ ମହିଳା ଭୋଟରଙ୍କୁ ଆକୃଷ୍ଟ କରିହେବ? ଏସବୁକୁ ନେଇ ତିନି ପ୍ରମୁଖ ଦଳ ମାନସ ମନ୍ଥନ ଚଳାଇଥିବା ବେଳେ ପ୍ରକାଶ ପାଇଛି ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟରେ 3,32,36,360 ଜଣ ଭୋଟର ଥିବାବେଳେ ନୂଆ ଭାବେ ଯୋଡ଼ି ହୋଇଛନ୍ତି 12,97,954 ଜଣ। ଯା ମଧ୍ୟରେ କେବଳ ଯୁବ ଭୋଟରଙ୍କ ସଂଖ୍ୟା 4,76,969। ସେହିପରି ମୋଟ ଭୋଟରଙ୍କ ମଧ୍ୟରୁ 1,68,50,949 ପୁରୁଷ ଭୋଟର ହୋଇଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,63,82,031। ରାଜ୍ୟରେ ପ୍ରଥମ କରି ଭୋଟ ଦେବାକୁ ଯାଉଥିବା ଯୁବ ଭୋଟରଙ୍କ ସଂଖ୍ୟା 7,54,946। ଦିବ୍ୟାଙ୍ଗ ଭୋଟରଙ୍କ ସଂଖ୍ୟା 4,57,821। ବରିଷ୍ଠ ଭୋଟରଙ୍କ ସଂଖ୍ୟା 6,85,048। ଆଉ ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା ରହିଛି 3,380। ଏସବୁ ଭିତରେ ପ୍ରାୟ 65,000ରୁ ଅଧିକ ଫେକ୍ ଭୋଟର ବି ଧରାପଡ଼ିଛନ୍ତି, ଯେଉଁମାନଙ୍କର ଗୋଟିଏ ନିର୍ବାଚନ ମଣ୍ଡଳୀରେ 2 ଭୋଟର ଆଇକାର୍ଡ ରହିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟିଏ ବୁଥ୍ରେ ବି 2 ଏକାଧିକ ଫେକ୍ ଭୋଟରଙ୍କ ନାଁକୁ ବ୍ୟବହାର କରାଯାଇଥିଲା। ଆଜିକା ଦିନରେ ଅଛନ୍ତି 3,32,36,000 ପାଖାପାଖି, ତେଣୁ ଆମର ହାରାହାରି ବଢ଼ିଛନ୍ତି 5,81,000 ଏବଂ ପରସେଣ୍ଟେଜ୍ ଟର୍ମରେ ସେଇଟା ହେଉଛି 1.78% ବଢ଼ିଛନ୍ତି। ସେପଟେ ରାଜ୍ୟର ଯୁବ ମହିଳା ଭୋଟରଙ୍କୁ ଆକର୍ଷିତ କରି ଭୋଟ ଭିଡ଼ିବା ପାଇଁ ତିନି ପ୍ରମୁଖ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ଶାସକ ଦଳ ମିଶନ ଶକ୍ତି ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାକୁ ମାଧ୍ୟମ କରି ଜୋରସୋର ପ୍ରଚାର ପ୍ରସାର ଚଳାଇଥିବା ବେଳେ ବିରୋଧୀ ନାରୀ ନିର୍ଯାତନା, ମହିଳା ଅପରାଧ ସମେତ ଛାତ୍ର ସଂସଦ ନିର୍ବାଚନ, ଦୁର୍ବଳ ଶିକ୍ଷା ଭିତ୍ତିଭୂମି ଓ ଦାଦନ ପ୍ରସଙ୍ଗକୁ ନେଇ ଯୁବ ଓ ମହିଳା ଭୋଟରଙ୍କ ପାଖକୁ ଯିବା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ସମସ୍ତ ତିନି ଦଳ ଯୁବ ମହିଳା ଭୋଟକୁ ନେଇ ବେଶ ଆଶାବାଦୀ ବି ଅଛନ୍ତି। ଖୁସିର କଥା ଯେ 7,500,000ରୁ ପାଖାପାଖି ଅଧିକ ଭୋଟର ଆସିଛନ୍ତି, ଯେଉଁମାନେ କି ବିଭିନ୍ନ ବାଟରେ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି। ନିଶ୍ଚୟ ଯିଏ ଯୋଡ଼ି ହୋଇ ରହିଛି ଆପଣଙ୍କ ସାଙ୍ଗରେ, ମୁଁ ଯୋଡ଼ି ହୋଇ ରହିଛି, ତେଣୁ ନିଶ୍ଚୟ ଆପଣ ମୋତେ ଦେଖିବେ। ଓଡ଼ିଶା ପାଇଁ ନବୀନ ପଟ୍ଟନାୟକ କ'ଣ କରିଛନ୍ତି ସେ ଗୋଟିଏ ଜବାବ ଦିଅନ୍ତୁ, ଯେ ନୂଆ ଭୋଟର ତାଙ୍କ ପ୍ରତି ଆକୃଷ୍ଟ ହୋଇଯିବେ। ବେକାରୀ ଆମ ରାଜ୍ୟର ଶିକ୍ଷିତ ପିଲା ବେଙ୍ଗାଲୁରୁ, ଚେନ୍ନାଇ ଏବଂ ଅନ୍ୟାନ୍ୟ ଜାଗାକୁ ନଗଲେ ନ ଚଳେ। ନବୀନ ବାବୁ କ'ଣଟା କରିଛନ୍ତି ଓଡ଼ିଶା ପାଇଁ ତାର ଜବାବ ଦେଇ ପାରିବେ ବୋଲେ ସିନା ସେମାନଙ୍କର ଫୋକସ ସବୁବେଳେ କରିଥାନ୍ତେ। ଏଇଥର ଫୋକସ କଲେ ବି ଆଉ କିଛି ଫରକ ପଡ଼ିବନି ବିଜେଡ଼ିର, ଯେତେ ଫୋକସ କଲେ ଯୁବ ବାହିନୀ କରିଥିଲା, ବିଜୁ ବାହିନୀ କରିଥିଲେ, ପୁରା ଯୁବ ବିଜୁ ବାହିନୀ କୁଆଡ଼େ ଗଲା? ସେ ଯୁବକମାନଙ୍କର ଭବିଷ୍ୟତ, ଯେଉଁମାନେ ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳିଛି ନବୀନ ପଟ୍ଟନାୟକ ସରକାର, ତାକୁ କେବେ ଯୁବକମାନେ କ୍ଷମା କରିବେ? ଏସବୁ ଭିତରେ ବିଜେଡି ସରକାର ଛାତ୍ର ସଂସଦ ନିର୍ବାଚନକୁ 3 ହେବ ବନ୍ଦ କରି ରଖିଥିବା ବେଳେ ଯୁବ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଛାତ୍ର ଅଶାନ୍ତିକୁ ପ୍ରଶମିତ କରିବାକୁ ଯୋଜନା କରିଛି, କିନ୍ତୁ ବିଭିନ୍ନ ସ୍ଥାନରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହିଁ ଛାତ୍ର ଅଶାନ୍ତିର ମୁଖ୍ୟ ମାଧ୍ୟମ ସାଜିଛି। ଗଜପତିରୁ ନେଇ ଗଞ୍ଜାମ, ସବୁଠି ନବୀନ ଓଡ଼ିଶା କାର୍ଯ୍ୟକ୍ରମର ବିଶୃଙ୍ଖଳା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।